ମୋର ଧାନ କଟା ମେସିନ୍ର କାମ ସରିଯାଇଛି ଏବେ। ଏବେ ଆମର ନୂଆ ଧାନ ଚାଷ ପାଇଁ ମୁଁ ଏବେ ପୁରା ପ୍ରସ୍ତୁତ ହେଉଛି। ଆଉ ଆମର ଧାନ ସବୁ ଗଜା ସରିଯାଇଛି, ଗଜା ହେଇଯାଇଛି। ମୁଁ ଆଜି ନେଇକି ଆସିଛି। ଆମର କାଦ ହେଇଯାଇଥିଲା, ଆମ ଟ୍ରାକ୍ଟର ହଳ କରିଦେଇଥିଲା। ପାୱାର ଟିଲର ବି ଅଛି ଏଠି, ପାୱାର ଟିଲର ବି କାଦ କରିଦେଇଛି। ମୁଁ ଆଜି ବିହନ ଛାଟୁଛି, ଦେଖୁଥାନ୍ତୁ କିଭଳିଆ ବିହନଟି ଠିକ୍ ପକଉଛି କି ନାହିଁ ଦେଖ। ଆଉ ସିନ୍ଧୁ ଧାନ ନେଇକି ଆସିଛି। ଧାନଟା ଦେଖୁଥିବ, ଗଜା ବି ଭଲ ହେଇଛି। ଆଉ ହିଟ୍ ସିଜିନ୍ ଧାନ ଇଏ। 3 ମାସ 18 ଦିନର ଧାନ ଇଏ ପାଚିଯିବ। ଆମର ଏ ଧାନ ଗୁଣ୍ଠ ପିଛା କୁଇଣ୍ଟାଲ 10 କିଲୋ ଧାନ ଅମଳ ହେବ। ମୋ ଭାଇ ଆପଣଙ୍କୁ ହାଏ କରୁଛି। ଦେଖୁଥିବେ ଆମ ଧାନ ଚାଷଟା କିଭଳି ଆମେ କରୁଛୁ, କ'ଣ ଠିକ୍ ଠାକ୍ କରୁଛୁ କି ନାହିଁ, ଆପଣ କମେଣ୍ଟରେ ଆମକୁ ଜଣାଇବେ। ଦି ଭାଇ ଆମେ ଚାଷ କରୁଛୁ, 12 ଏକର ଜମି ଚାଷ କରୁଛୁ। ଆମ ତଳା ବି ହେଇଗଲାଣି, ଦେଖୁଥିବେ। ଆମର ରବିବାର କତୁରୁ ରୁଆ ଷ୍ଟାର୍ଟ ହେବ।